ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ଶବ ସଂସ୍କାର କରି ଚର୍ଚ୍ଚାରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ। ସ୍ୱଚ୍ଛ ମାନବିକତାର ନିଆରା ପରିଚୟ ଦେଖାଇଲା ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ। ଦୀର୍ଘ ଦିନ ହେବ ଏହି ସଂଘ ଗରିବ, ଅସହାୟ ଓ ଦିବ୍ୟାଙ୍ଗ ଏବଂ ମାନସିକ ବିକାରଗ୍ରସ୍ତ ଲୋକଙ୍କ ମୁହଁରେ ହସ ଫୁଟାଇବା ପ୍ରୟାସ ଜାରି ରଖିଥିବା ବେଳେ ଆଜି ଏକ ଲୋମ ଟାଙ୍କୁରା ଦୁଃଖଦ ପରିସ୍ଥିତିକୁ ସାମ୍ନା କରି ଏକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ଶେଷକୃତ୍ୟ ଶବ ସଂସ୍କାର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥର ମାର୍ଶାଘାଇ ଥାନା ନିକଟସ୍ଥ ହଳଦିଆ ଗୋଡ଼ା ନିକଟରେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ମୃତ୍ୟୁ ଘଟିଥିଲା। ଉକ୍ତ ବ୍ୟକ୍ତିର କିଛି ପରିଚୟ ନଥିବାରୁ ବ୍ୟକ୍ତି ଜଣଙ୍କର ମୃତଦେହ ଦୀର୍ଘ ସମୟ ହେବ ପଡ଼ି ରହିଥିଲା। ଖବର ପାଇ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସଭାପତି ସତ୍ୟବ୍ରତ ଦାସ, ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ପ୍ରଫୁଲ୍ଲ କୁମାର ଚୌଧୁରୀ, କୀର୍ତ୍ତିରଞ୍ଜନ ଦାସ, କେଦାର କୁମାର ବେହେରା, ରଶ୍ମିରଞ୍ଜନ ମଲ୍ଲିକ, ପ୍ରଦୀପ କୁମାର ଜେନା, ରଞ୍ଜିତ କୁମାର ବେହେରା, ସୁକାନ୍ତ କୁମାର ବେହେରା, ବାବୁରାମ ସାହୁ ଏବଂ କବୀନ୍ଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୁଲିସ ପ୍ରଶାସନକୁ ଖବର ଦେବା ସହ ନିଜ ସଂଘର ଗଚ୍ଛିତ ପାଣ୍ଠି ସହାୟତାରେ ଫୁଲହାର, ବାଉଁଶ ଓ କାଠ କିଣି ପୁଲିସ ପ୍ରଶାସନର ମିଳିତ ସହଯୋଗରେ ବ୍ୟକ୍ତି ଜଣଙ୍କୁ ନିଜର ଆତ୍ମୀୟ ବ୍ୟକ୍ତି ଭାବି ଶବ ସଂସ୍କାର କରିଛନ୍ତି। ପରେ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ଋତୁରାଜ ତାଙ୍କ ନିଜ ପାଣ୍ଠିରୁ ମାର୍ଶାଘାଇ ତହସିଲଦାରଙ୍କ ଜରିଆରେ ଶବ ସଂସ୍କାର ନିମନ୍ତେ ସଚ୍ଚିଦାନନ୍ଦ ସଂଘକୁ 5,000 ଟଙ୍କା ପ୍ରଦାନ କରିବା ସହ ଉକ୍ତ ସଂଘକୁ 100 ସଲାମ କରିଛନ୍ତି। ସଚ୍ଚିଦାନନ୍ଦ ସଂଘର ଏଭଳି ନିଷ୍ଠା ଓ ପ୍ରଚେଷ୍ଟାକୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଢେର ପ୍ରଶଂସା କରୁଛନ୍ତି। ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବ ସଂଘର ଜଣେ ସଦସ୍ୟ କ'ଣ କହିବେ, ଆଜି ଯେଉଁ ପାଗଳ ଯେ ରାସ୍ତା ଉପରେ ପଡ଼ିକି ଡେଥ୍ ହେଇଥିଲେ ତାଙ୍କୁ ଆଣି ଆପଣ ଶବ୍ଦ ସତ୍କାର କରୁଛନ୍ତି, ଯିଏକି ଆମର ସମ୍ପାଦକ ଯିଏ ଅଛନ୍ତି ପ୍ରଶାନ୍ତ କୁମାର ବେହେରା, ଯିଏକି ଆମ ସଭାପତି ସତ୍ୟବ୍ରତ ଦାସ, ତାଙ୍କୁ ଖବର ମିଳିଲା ଯେ ଏଠାରେ ଜଣେ ଦିବ୍ୟାଙ୍ଗ ଲୋକ ଯିଏକି ମୃତ୍ୟୁବରଣ କରିଛନ୍ତି, ତାଙ୍କର କେହି ନାହାନ୍ତି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇବା ମାତ୍ରେ ଆସିକରି ହଳଦିଆଗଡ଼ା ସ୍ଥିତ ଆମର ଗଭର୍ଣ୍ଣମେଣ୍ଟ ହାଉସ୍ରେ ଆମେ ସେ ପହଞ୍ଚିଥିଲୁ ଏବଂ ବଜାରର କମିଟି ଲୋକଙ୍କୁ ନେଇ ଆମେ ସଚ୍ଚିଦାନନ୍ଦର ସଦସ୍ୟମାନେ ଯେ ମିଶି ଲୋକଟିର ଶବ ଦାହ କରିବା ସହିତ ଶବ ସଂସ୍କାର ମଧ୍ୟ କରିଥିଲୁ। କ'ଣ କହିବେ ସମାଜ ପାଇଁ, କ'ଣ ବାର୍ତ୍ତା କରିବେ ସମାଜ ପାଇଁ? ଏହା ଦେବାକୁ ଚାହୁଁଛି ଯେ ଆଜି ଯେମିତି ଆମର ସଂଗଠନ କାହା ତାଙ୍କର କେହି ନାହାନ୍ତି ଆସି ପହଞ୍ଚିଛି, ସମସ୍ତଙ୍କ ପାଖରେ ଆମ ଯିଏ ଯାହାର କେହି ନାହାନ୍ତି ତାଙ୍କର ସଚ୍ଚିଦାନନ୍ଦ ଯୁବ ସଂଗଠନ ଅଛି ବୋଲି ଆମେ କହିବୁ ଏତିକି। କାହିଁକିନା ଗରିବମାନଙ୍କ ଲୋକଙ୍କ ସେବାରେ ସବୁବେଳେ ଏବଂ ସବୁ ସମୟରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ଅଛି ଏବଂ ଜୀବନସାରା ବି ରହିବେ। ଆଗରୁ ଏମିତି କାର୍ଯ୍ୟ କେବେ ହେଇଥିଲା? ଆଗରୁ ଆମେ ତ ଅନେକ କାର୍ଯ୍ୟ କରୁଛୁ, ଯିଏକି ଶବଦାହ କତୁରୁ ଆରମ୍ଭ କରି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଘର ପୋଡ଼ିଲେ ସାହାଯ୍ୟ କରିବା, ଯିଏକି ଏଇଟା ଆମର ଶବଦାହ ଆମର ପ୍ରଥମ ଭାବୁଛି ମୁଁ। ଆଗକୁ ଏମିତି ଆମର କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆମର ସଭାପତି ପ୍ରଫୁଲ୍ଲ କୁମାର ମାଝୀ, ଚିଫ୍ ଆଡ଼ଭାଇଜର୍ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ମାର୍ଶାଘାଇ। ସାର୍ କ'ଣ କହିବେ, ଆଜି ଶବ ସତ୍କାର କଲେ ଏନେଇ କ'ଣ କହିବେ? କିଛି ଯୁବକ ବନ୍ଧୁଠାରୁ ଖବର ପାଇଲୁ ଯେ ହଳଦିଆଗଡ଼ା ଠାରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ଯାହାକି 2 ଦିନ ହେଲା, ସେ ବ୍ୟକ୍ତିଙ୍କର କେହି ନାହାନ୍ତି। ମୁଁ ଖବର ପାଇ ଆମର ସଂଗଠନର ସଭାପତି ଏବଂ ସମ୍ପାଦକ ପ୍ରଶାନ୍ତ କୁମାର ସଭାପତି ଦାସଙ୍କୁ ଜଣାଇଲି, ସମସ୍ତଙ୍କର ପରାମର୍ଶ କ୍ରମେ ମୋର ଜୁନିୟର ଭାଇମାନଙ୍କୁ ଧରି ମୁଁ ଆସି ଏଠାରେ ପହଞ୍ଚି ବ୍ୟକ୍ତିଙ୍କର ଶବସଂସ୍କାର କରି ଏଭଳି ସଂସ୍କାର କରିବା ପରେ ମୋତେ ବା ଆମ ଟିମ୍କୁ ମଧ୍ୟ ବହୁତ ଖୁସି ଲାଗୁଛି। ସମାଜରେ ଯାହାର କେହି ନାହିଁ ସେଇଠି ଆମ ସଂଗଠନ ହିଁ ଅଛି ଏବଂ ଓଡ଼ିଶା କ'ଣ ଭାରତ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV ଓଡ଼ିଆ।